ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ତ ଭିଡ଼ିଓ କରିପାରିନି, ମାନେ ଗାଧେଇ ପାଧେଇ ପଳେଇ ଆସିଲିଣି। ଆଜି ପୂଜାଟା ଥିଲା ତ ଘରେ ବୋଉ ପୂଜା କରୁଛନ୍ତି। ତ ଖରା ତ ପଡ଼ିଛି, ଏପଟେ ଧାନ ବି ଶୁଖିଛି। ତାପରେ ଆଜି ହେଉଛି ମାନେ କ'ଣ, ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ଯେଉଁଥିରେ କି ମା ସରସ୍ୱତୀଙ୍କର ପୂଜା କରାଯାଏ। ଆଉ ମା ସରସ୍ୱତୀ ହେଉଛନ୍ତି ମାନେ କୁହନ୍ତି ନା, ବିଦ୍ୟା ବୁଦ୍ଧି ସବୁ ମାନେ ଦିଅନ୍ତି ନା, ପୂଜା କରନ୍ତି ନା ଆମେ ସେଥିପାଇଁ। ତ ଭଗବାନ କରନ୍ତୁ ଆପଣମାନଙ୍କୁ ବି ସେତିକି ବୁଦ୍ଧି ଦିଅନ୍ତୁ। ଆଉ ବିଦ୍ୟା, ବିଦ୍ୟା ଯେ କେବଳ ଖାଲି ଆମେ ପାଠ ପଢ଼ିଲେ ଯେ ସେଇଟା ବିଦ୍ୟା, ସେଇଟା ବି ନୁହଁ ନା। ଆହୁରି ବହୁତ କ୍ଷେତ୍ରରେ ସବୁ ଜିନିଷରେ ମାନେ ବିଦ୍ୟା ଦରକାର ନା। ଆଉ ଆଜି କ'ଣ କହିବି ଏତେ, ମାନେ ପୂଜାରେ ତ ମୋର ବି ଟିକେ କାମ ରହିଯାଇଛି। ଆଉ ଆପଣମାନଙ୍କ ସହିତ ନହେଲେ ପରେ କଥା ହେବି, ନହେଲେ ଦେଖାଉଛି ଆମ କ'ଣ କ'ଣ ସବୁ। ଏ ତ କାଠ ଥୁଆ ହେଇଛି, ଏପଟେ ଆମର ଧାନ ଶୁଖିଛି, ଏପଟେ ନଡ଼ା ଥୁଆ ହେଇଛି। ନଡ଼ା କାହିଁକି ଥୁଆ ହେଇଛି ନା, ଏଇ ଯେଉଁ ଆମର ଯେ ଖରା ଦିନ ବି ଆସିବ ନା, ତ ତା ତଳ ଗୁଡ଼ା ପୁରା କୋଠା ଉପରେ ତାତି ଗଲେ ମାନେ ପୁରା ଗରମ ଜୋସରେ ହେବ। ସେଥିପାଇଁକା ମାନେ ନଡ଼ା ଗୁଡ଼ାକ ବିଛା ହେବ ଆମର କୋଠା ଉପରେ। ତ ଏବେ ତ ହେଇନି, ଏବେ ତ ଖରା ତ ନାହିଁ, ବାସ୍ ଥୁଆ ହେଇଯାଇଛି ଆଗୁଆ କିଣା ହେଇକି ଯେ ତାକୁ ବିଛା ହେବ। କାହିଁକିନା ନଡ଼ା ଯଦି ଆମେ ବିଛେଇ ଦେଉଛେ ମାନେ କୋଠା ଉପରେ, ତ ଆମ ରୁମ୍ଟା ମାନେ ଘର ରୁମ୍ଟା ଥଣ୍ଡା ହିଁ ରହିବ। ଏଇଟା ତ ସମସ୍ତେ ଜାଣି ହିଁ ଥିବେ। ନହେଲେ ଆମର ଆସୁଛି ଗୋଟେ ଧଳା ହ୍ୱାଇଟ୍ କଲର୍ ପେଣ୍ଟ ଆସୁଛି, ସେଇଟା ହିଁ ମାରିଲେ ବି ଥଣ୍ଡା ରହିବ। ବଟ୍ ଆମ ଘରେ ନଡ଼ା ହିଁ ପକାଇ ଦେଉଛନ୍ତି। କିଏ ଯାହା ହଉ, ଯେଉଁଟା ହେଲେ ଗୋଟେ ଦରକାର। ଆଉ ଯାହାର ତ ଏସି ଫେସି ଅଛି, ସେମାନେ ତ ଏସି ଲଗାଉଛନ୍ତି। ସମସ୍ତଙ୍କର ତ ସବୁ କିଛି ନଥାଏ ନା। ତ ଯେତିକି ଆମକୁ ଭଗବାନ ଦେଇଛନ୍ତି, ସେଥିରେ ଆମେ ଖୁସି ହେବା ଦରକାର। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ ଯାଉଛି କଥା ହେବି। ଆଉ ନହେଲେ ଖାଇଲା ବସି ବୋଉ କରୁଛନ୍ତି, ପିଠା କରିବେ, ତ ସେତିକି ବେଳକୁ ମାନେ ଦେଖେଇବି କ'ଣ ହେଇଛି। ରୁମ୍ରେ ତ ଯାଇକି ମାନେ ତଳକୁ ଘରେ ଯାଇକି ତ ମୁଁ ଭିଡ଼ିଓ କରିପାରିବିନି, ଆପଣମାନେ ତ ଜାଣି ହିଁ। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସେପଟେ ଖେଳ ଚାଲିଛି, ଟିଭି ଦେଖା ଚାଲିଛି, ତ ସାଉଣ୍ଡ ବି ଟିକେ ଟିକେ ଆସୁଥିବ। ତାକୁ ଇଗ୍ନୋର କରିଦେବେ, କାହିଁକିନା ଦେଖୁଛନ୍ତି ଘରେ। ତ ମୁଁ ଏପଟେ ଆସିକି ଟିକେ ଭିଡ଼ିଓ କରିଦେଉଛି। ଆଜି ଦିନ ଯାକ ବହୁତ ବ୍ୟସ୍ତରେ ରହିଲି। ଆଉ ବାହାରକୁ ଗଲେ ତ ମୁଁ ଭିଡ଼ିଓ କରିପାରିବିନି, ଆପଣମାନଙ୍କୁ କହିଛି। ମନେ ପଡ଼ିଲାନି ଭିଡ଼ିଓ କରିବାକୁ, ମନେ ଥିଲା କିନ୍ତୁ କରିପାରିଲିନି ଭିଡ଼ିଓ। ଆଉ ତ ଆଜି କେବଳ କଥା ହେଉଛି। ଆଉ ଗୋଟେ କଥା ହେଉଛି, ଲାଇଫ୍ରେ ମାନେ ମୋଟିଭେସନ୍ ଟାଇପ୍ର ହଉ କି ଯାହା ବି ହଉ, ଆପଣଙ୍କୁ ଶୁଣିଲେ ଭଲ ଲାଗିବ। ଯେଉଁମାନେ ବି ସବୁ ଛୋଟ ୟୁଟ୍ୟୁବର ଅଛନ୍ତି, ସେମାନେ ଭାବନ୍ତି ୟୁଟ୍ୟୁବରେ କ'ଣ କରିବେ, କ'ଣ ନାହିଁ। ମୋ ବହିରେ ୟୁଟ୍ୟୁବର ଯେଉଁମାନେ ବନିବାକୁ ଚାହୁଁଛନ୍ତି, ଜାରି ରଖନ୍ତୁ ଆପଣମାନଙ୍କ ପ୍ରୟାସ। କାହିଁକି ନା କିଛି ନାହିଁ, ୟୁଟ୍ୟୁବ ମାନେ ଫାଷ୍ଟରୁ ତ କେହି ଏତେ ପପୁଲାର ହେଇଯାଆନ୍ତିନି କି ମାନେ ଫାଷ୍ଟରୁ ତ କେହି କେବେ ପୁରାପୁରି ଏକାଥରେ ଗୋଟେ ସିଡ଼ି ଚଢ଼ି ଯାଆନ୍ତିନି ପୁରାପୁରି, ଯେମିତି କୁହନ୍ତି ଲଟେରୀ ଲାଗିଲା ଟାଇପ୍ର, ସେମିତି ତ କିଛି ହେବନି ନା। ତ ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି ସବୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। କାହିଁକିନା ଆପଣମାନଙ୍କୁ ବି କ'ଣ କହିବି, ଆପଣମାନେ ନ ଦେଖିଲେ, ନ ଇଏ କଲେ ସେ କିଛି ବି ହେଇପାରିବନି। ତ ମୋ ଭଳିଆ ବି ଯେଉଁମାନେ ବି ଅଛନ୍ତି କିମ୍ବା ମୁଁ ବି ଯେଉଁମାନଙ୍କୁ ଦେଖୁଛି, ସେମାନଙ୍କୁ ନିହାତି ଭାବେ ସପୋର୍ଟ କରିବି। କାହିଁକିନା ୟୁଟ୍ୟୁବ୍ ତ କିଛି ପଇସା ପଡ଼ୁନି ନା। ତ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ହାଏ ସାଙ୍ଗମାନେ, ତ ଆଜି ଅଧା କଥାରେ ରହିଗଲି, କାହିଁକିନା ବୋଉ ଟିକେ ଡାକିଲା। ତ ଆଉ ଏଇନା କିଛି କଥା ବେଶୀ ବି ଆଜି ହେଇପାରିବନି। ତ ଆପଣମାନଙ୍କ ସହିତ କାଲି ମୁଁ ପହଞ୍ଚି ଯାଇଥିବି ସେଠି ଅଫିସ୍ ରୁମ୍ରେ, ତ ସେଠି ଆପଣମାନଙ୍କ